ପତ୍ର ପ୍ରେସ୍ ପରିଷଦ ସମ୍ପାଦକ। ଆଜି କେଉଁଥିପାଇଁ ଆସିଛନ୍ତି ଦାବି ପତ୍ର? ଆମେ ପ୍ରେସ୍ ପରିଷଦ ପକ୍ଷରୁ ଆଜି ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଗତ ରଥଯାତ୍ରାରେ ପୁରୀଠାରେ ଭକ୍ତମାନଙ୍କ ଠାରୁ ଯେଉଁ ପଇସା ନେଉଥିବାର ଖବର ସଂଗ୍ରହ ପାଇଁ ଆମର ଗଣମାଧ୍ୟମ ପ୍ରତିନିଧିମାନେ ଯାଇଥିବା ବେଳେ ପୂଜକମାନେ ଯେଭଳି ଦୁର୍ବ୍ୟବହାର ପ୍ରଦର୍ଶନ କଲେ ଏହା ହେଉଛି ଘୋର ଅପମାନ। ଯେହେତୁ ସମାଜର ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଭାବରେ ପରିଚିତ ସାମ୍ବାଦିକମାନଙ୍କୁ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ ଆମ ରାଜ୍ୟର ପୁଲିସ ମହାନିର୍ଦ୍ଦେଶକଙ୍କ ପାଖକୁ ଦାବିପତ୍ର ପଠାଉଛୁ। ସ୍ଥାନୀୟ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ତୁରନ୍ତ ଗିରଫ ଦାବି କରୁଛୁ। ଆପଣ ପରିଚୟଟା ଟିକେ ଦେବେ? ଆନନ୍ଦପୁର ପ୍ରେସ୍ ପରିଷଦ ସଭାପତି ନିରାକାର ଦଳେଇ। ଆଜି ଆପଣ ଯେଉଁ ସେକ୍ରେଟର ଅଫିସ୍ ଆପଣ ଆସିଥିଲେ ଯେଉଁ ଦାବିପତ୍ର ଆଜି ଆମେ ଯେଉଁ ଦାବିପତ୍ର ଦେଇ ଆସିଥିଲୁ ଗତ 20 ତାରିଖ ଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀଠାରେ ଯେତେବେଳେ ରଥଯାତ୍ରା ଚାଲିଥିଲା ସେହି ସମୟରେ ଆମର କିଛି ସାମ୍ବାଦିକ News7ର 2 ଜଣ ସାମ୍ବାଦିକ ଯାଇଥିଲେ ଗୋଟେ ଖବର ସଂଗ୍ରହ କରିବା ପାଇଁ ଯେ କିଛି ସେବାୟତମାନେ ପଇସା ଆଦାୟ କରୁଛନ୍ତି ମାନେ ଯେଉଁ ଭକ୍ତମାନଙ୍କ ଠାରୁ। ଏହା ପ୍ରକୃତ ସତ କି ମିଛ ସେହି ଘଟଣା ଜାଣିବା ପାଇଁ ସେମାନେ ଯାଇଥିଲେ। ଯାଇଥିବା ବେଳେ ସେଠି ଆସିଥିବା 2 ଜଣ ସେବାୟତ ସେମାନେ କ'ଣ କଲେ ଉଦ୍ଦେଶ୍ୟମୂଳକ ଆସିକି ଏହି ସାମ୍ବାଦିକମାନଙ୍କୁ ଆମର ଯେଉଁ ସାମ୍ବାଦିକ କାର୍ଯ୍ୟ ସମ୍ବାଦକୁ ତାଙ୍କୁ ମାରଧର କରିବା ସହ କହିଲେ ଜୀବନ ମାରିଦେଲେ ଧମକ ଦେଲେ ଏବଂ ତାଙ୍କ ସୁନା ଚେନ୍ ମଧ୍ୟ ଛଡ଼େଇକି ନେଇଗଲେ ଏବଂ କହିଲେ ତୁମକୁ ଯଦି ଆମେ ମାରିଦେବୁ କେହି ତୁମ ପିଛାରେ ପଡ଼ିବେନି। ଯେହେତୁ ଗୋଟେ ଗଣତନ୍ତ୍ର ଚତୁର୍ଥ ସମ୍ଭବ କୁହାଉଥିବା ସାମ୍ବାଦିକମାନଙ୍କୁ ଏଇଭଳି ଆକ୍ରୋଶମୂଳକ ଭାବରେ ଘଟଣାରେ ତାଙ୍କୁ ଦିନ ଦୁଇ ପରେ ପିଟିବା ଓ ମାରିବା ଯାହାକି ଗୋଟେ ନିନ୍ଦନୀୟ, ଏହାର ଦୃଢ଼ ମୁକାବିଲା ପାଇଁ ଏବଂ ତାଙ୍କୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇକି ଆନନ୍ଦପୁର ପ୍ରେସ୍ ପରିଷଦ ପକ୍ଷରୁ ଆଜି ଆମେ ଆମର ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ନିକଟକୁ ଏକ ଦାବିପତ୍ର ପଠାଇଛୁ ଯେଉଁମାନଙ୍କୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।